ଆସନ୍ତୁ ଶୁଣିବା ଆଜି ଏକ ବିଶେଷ କାହାଣୀ। ରାମଚନ୍ଦ୍ର ଜଣେ ବଡ଼ ଚାଷୀ ଥିଲେ। ତାଙ୍କର ଗୋରୁ ଗାଈ ଚରାଇବାକୁ ଜଣେ ଲୋକ ଦରକାର ହେଲା। ଏହି ଖବର ଶୁଣି ଜଣେ ଯୁବକ ତାଙ୍କ ପାଖକୁ ଆସି କାମ ବିଷୟରେ ପଚାରିଲା। ରାମଚନ୍ଦ୍ର କହିଲେ, ତୁମେ ଯଦି ବିଶ୍ୱାସୀ ହେବ ଓ ଭଲ ପରିଶ୍ରମ କରିବ ତେବେ ମୁଁ ତୁମକୁ ରଖିନେବି। କାରଣ ତୁମକୁ ଆଗରୁ ଥିବା ପିଲାଟି ମୋ ସହିତ ବଡ଼ ବିଶ୍ୱାସଘାତ କଲା। ବାଛୁରୀଟିକୁ ବାହାରେ ବିକିଦେଇ ସେ କହିଲା, ବାବୁ କୁଆଡ଼େ ବାଘ ଖାଇଦେଲା, କିନ୍ତୁ ଏ ଜଙ୍ଗଲରେ ତ ବାଘ ଆଦର ନାହିଁ। ଏଭଳି ପରିସ୍ଥିତିରେ ମୁଁ ତୋ କଥା କିପରି ବିଶ୍ୱାସ କରନ୍ତି? ସେ ଯୁବକଟି କହିଲା, ମହାଶୟ, ମୁଁ ସେପରି ପିଲା ଆଦର ନୁହେଁ। ମୋ ନାମ ସତ୍ୟବାନ ଅଟେ। ମୁଁ ସର୍ବଦା ସତ୍ୟପଥରେ ଥାଏ। ତାର ଏକ ପ୍ରକାର ଉତ୍ତର ଶୁଣି ରାମଚନ୍ଦ୍ର ମନେ ମନେ ହସିଲେ ଓ କହିଲେ, ସକାଳୁ ମୁଁ ଗାଈଗୋରୁମାନଙ୍କୁ ନେଇ ବଣ ପାଖରେ ଛାଡ଼ି ଆସିଛି। ତୁମେ ଯାଇ ସେମାନଙ୍କୁ ଘରକୁ ଫେରାଇ ଆଣ। ତାପରେ ଯାଇ ମୁଁ ଚିନ୍ତା କରିବି ତୁମକୁ ମୁଁ କାମ ଦେବି କି ନାହିଁ। ସତ୍ୟବାନ ଜଙ୍ଗଲକୁ ଗଲା ଓ ସନ୍ଧ୍ୟା ପୂର୍ବରୁ ଘରକୁ ଫେରି ଆସି କହିଲା, ମହାଶୟ, ସବୁ ଗୋରୁଙ୍କୁ ମୁଁ ଠିକ୍ ଭାବରେ ଆଡ଼େଇ ଆଣିଛି, କିନ୍ତୁ କାଳିଆ ଗୋରୁଟା ମୋତେ ବହୁତ ହଇରାଣ କଲା। ସେ ଗୋଟେ ଗୋରୁପଲ ସାଙ୍ଗରେ ଆସିବାକୁ ମଙ୍ଗୁନଥିଲା। ଯାହା ହେଉ ପଛେ ତାକୁ ବଡ଼ କଷ୍ଟରେ ମୁଁ ତାକୁ ଆଡ଼େଇ ଆଣିଛି। ରାମଚନ୍ଦ୍ର ଗୋରୁ ପଲରେ ତ କେହି ବି କାଳିଜାଇ ନଥିଲେ। ତେଣୁ ରାମଚନ୍ଦ୍ର ଭାବିଲେ, ଯିଏ ଗାଈ ମଇଁଷି ମଧ୍ୟରେ ପାର୍ଥକ୍ୟ ଜାଣିପାରୁନାହିଁ ତାକୁ କ'ଣ କାମ ଦିଆଯିବ। କିନ୍ତୁ ସେ ନିଶ୍ଚିତ ବିଶ୍ୱାସୀ ଓ ପରିଶ୍ରମୀ। ତାପରେ ବହୁତ ଯୋଜନା ପରେ ରାମଚନ୍ଦ୍ର ଖୁସିରେ ତାକୁ କାମଟି ଦେଲେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଚ୍ୟାନେଲକୁ ଯଦି ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରନ୍ତୁ। ପ୍ରତିଦିନ ଆପଣ ଏମିତି ନୂଆ ନୂଆ ଭିଡ଼ିଓ ଅପଡ଼େଟ୍ ନୋଟିଫିକେସନ୍ ପାଇପାରିବେ। ଥ୍ୟାଙ୍କ ୟୁ ଫର୍ ଅଲ୍ ୱାଚିଂ।